विद्यार्थीଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଭାରତ ବିଷୟରେ କିଛି ଜଣା ଅଜଣା ତଥ୍ୟ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ। ଭାରତର ଚାରୋଟି ମହାନଗରର ନାମ କ'ଣ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା। ଭାରତର ପଶ୍ଚିମ ପଟେ କେଉଁ ସାଗର ଅଛି? ଆରବ ସାଗର। ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ କମ୍? ସିକିମ୍। ଭାରତର କେଉଁ ରାଜ୍ୟର ଲୋକ ଅଧିକ ଶିକ୍ଷିତ? ମିଜୋରାମ। ଭାରତର କେଉଁ ରାଜ୍ୟରେ ରେଳଗାଡ଼ି ଏପର୍ଯ୍ୟନ୍ତ ଚାଲିନାହିଁ? ସିକିମ୍। ଭାରତର କେଉଁ ନୋଟରେ ଗାନ୍ଧୀଙ୍କର ଫଟୋ ନାହିଁ? 1 ଟଙ୍କିଆ ନୋଟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଗୁଜରାଟ। ଧନ୍ୟବାଦ।